ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବାତ୍ୟା ତଉ କେତେ ତାର ତାଣ୍ଡବ ରଚାଇଥିବା ସମୟରେ ଗୁଜୁରାଟରେ ବର୍ତ୍ତମାନ ଓଡ଼ିଶାକୁ ଆସି ପହଞ୍ଚିଛି ଆଉ ଏକ ବାତ୍ୟା ଯାହା ତେଇଶରେ ତା'ର ଭୟଙ୍କର ରୂପ ଦେଖାଇବାକୁ ଯାଉଛି କରୋନାର ଏହି ମହାମାରୀ ସମୟରେ ଓଡ଼ିଶାକୁ ପୁଣି ବାତ୍ୟା ହେବାର ସମ୍ଭାବନା ରହିଛି ଯେଉଁ ନିଶ୍ଚିତ ଭାବରେ ବହୁତ କିଛି ଭୟଭୀତ କରାହେଉଛି କାରଣ ସାମୁଦ୍ରିକ ଝଡ଼ ତଉ କେତେ ଗୁଜୁରାଟଠାରୁ ଆରମ୍ଭ କରି ମୁମ୍ବାଇ ଯାଏ ତାଣ୍ଡବ ରଚିଥିଲାବେଳେ ଏଥିରେ ପ୍ରାୟ ଅଠର ଜଣଙ୍କର ମୃତ୍ୟୁ ଘଟିସାରିଲାଣି କାରଣ ପାଣିପାଗ ବିଭାଗର ଆକଳନ ସଠିକ୍ ହେବାରୁ ସଂଯୁକ୍ତ ରାଜ୍ୟର ସରକାରମାନେ ତଳିଆ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସକ୍ଷମ ହୋଇଥିଲେ ତେବେ ବନ୍ୟା ତଉ କେତେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଆହୁରି ବହୁତ ଧ୍ୱଂସ ମଧ୍ୟ କରିଛି କାରଣ ଏହି ତାଣ୍ଡବ ଲୋକଙ୍କ ମନରୁ ଲିଭି ନ ଥିଲାବେଳେ ଏବେ ଆଉ ଏକ ଲଘୁଚାପ ଦାନା ବାନ୍ଧିବାର ସଙ୍କେତ ମିଳିସାରିଲାଣି କାରଣ ପୂର୍ବରୁ ଆରବ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ତଉ କେତେ ରୂପ ନେଇଥିଲା ତେଣୁ ଏହା ଗୁଜରାଟ ଆଡ଼େ ମୁହାଁ ହୋଇଥିଲା କିନ୍ତୁ ଏବେ ସୃଷ୍ଟି ବଙ୍ଗୋପସାବରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ଯାଉଛି ସେ ଯେଉଁ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ତାହା ଓଡ଼ିଶା ପ୍ରତି ବିପଦ ରହିଛି ବୋଲି ପ୍ରକାଶ ପାଇଛି କାରଣ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶା ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ରପ୍ରଦେଶ ଉପରେ ହିଁ ପଡ଼ିଥାଏ ତେଣୁ ଏଥର ବାତ୍ୟା କେଉଁ ରାଜ୍ୟ ଉପରେ ପ୍ରଭାବ ପକାଉଛି ତାହା ତେଇଶ ତାରିଖରେ ଜଣାପଡ଼ିବ କାରଣ ନିଶ୍ଚିତ ଭାବରେ ଗୋଟିଏ ଆଡ଼ୁ ସଙ୍କେତ ମିଳିସାରିଛି ଯେ ଓଡ଼ିଶା ଉପରେ ଏହାର ବିପଦ ସଙ୍କେତ ରହିଛି ଯେଉଁଟା ପାଣିପାଗ ବିଭାଗ ରହିଛି କିନ୍ତୁ ଏହା ତେଇଶ ତାରିଖରେ ପୁରା ପ୍ରକାଶ ପାଇଯିବ ଓଡ଼ିଶାକୁ କେତେ ଦୂରରେ ବାତ୍ୟା ହେବ କାରଣ ନିଶ୍ଚିତ ଭାବରେ ଆମେ ଗୁଜୁରାଟ କଥା କହିପାରିବା କେଉଁ ଭଳିଆ ତାଣ୍ଡବ ରଚାଇଛି ତୁ କେତେ ଯଦି ଓଡ଼ିଶାର ସ୍ଥିତି ସେଇଆ ହୁଏ ତାହେଲେ ବହୁତ କିଛି କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି କାରଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ ତାଣ୍ଡବ ରଚାଉଛି କରୋନା ତାରି ସାଙ୍ଗକୁ ଯଦି ବାତ୍ୟା ହୁଏ ତାହେଲେ ଲୋକଙ୍କର ଅବସ୍ଥା କ'ଣ ହେବ ନିଶ୍ଚିତ ଭାବରେ ଭାବନ୍ତୁ କାରଣ ବାତ୍ୟା ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ହଇରାଣ କରିବ ତଳିଆ ଲୋକଙ୍କ ମାନଙ୍କ ପାଇଁ କହିବା ସମୁଦ୍ର ପାଖଙ୍କ ଲୋକଙ୍କ କଥା କହିବା କାରଣ ଯେଉଁ ସମୁଦ୍ର ପାଖରେ ଲୋକ ବସବାସ କରୁଛନ୍ତି କି ସମୁଦ୍ର ଏରିଆରେ ଯେଉଁ ଆମର ରହୁଛି ସବୁ ଏରିଆ ରହୁଛି ତ ନିଶ୍ଚିତ ଭାବରେ ତାଣ୍ଡବ କରିବ ତା' ସହିତ କେଉଁ କେଉଁ ଜିଲ୍ଲାକୁ ତାଣ୍ଡବ କରିବ ତାହା ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ ନିଶ୍ଚିତ ଭାବରେ ଏଇ ଆର୍ ଭିତରେ ଆସିଯିବ ଯଦି